ମା, ତୋ ପୁଅ ଆଜି ବଡ଼ ହୋଇଗଲାଣି। ଜାଣିନି ତୁ ଥିଲେ କେତେ ଖୁସି ହେଇଥାନ୍ତୁ। ଆଜି ଅବଶ୍ୟ ମୋ ପାଖରେ ହସ ଖୁସି, ସକ୍ସେସ୍ ବି ଅଛି, କିନ୍ତୁ ତୁ ନାହୁଁ। ଜାଣିଛି, ମାଆର ସେଇ ଅନକଣ୍ଡିସନାଲ୍ ଲଭ୍ ଆଗରେ କୌଣସି ଜିନିଷ ବି ବଡ଼ ହେଇନପାରେ। ଆଜି ସେଇ ପୁଅ ଯିଏକି କୌଣସି ରେସ୍ପନ୍ସିବିଲିଟି ନେଉନଥାଏ, ସିଏ ଆଜି ରେସ୍ପନ୍ସିବିଲିଟି ନେବା ବି ଶିଖିଗଲାଣି। ସୁଖ ଦୁଃଖ ସବୁଥିରେ ତାଳ ମିଳେଇ ସଂସାର ସହ ଚାଲିବାର ବାଟ ବି ଶିଖିଗଲାଣି। ତୋ କଥା ବହୁତ ବି ମନେ ପଡ଼େ ଆଉ ବହୁତ ଦୁଃଖୀ ବି ହୁଏ। ଭାବେ, ମୋ ମା ଥିଲେ ମୋତେ ବି କଲ୍ କରନ୍ତା ଆଉ ପଚାରନ୍ତା, ତୁ କେମିତି ଅଛୁ? ଯେତେବେଳେ ହଷ୍ଟେଲରେ ରହିଥାଏ, ସେତିକିବେଳେ ସାଙ୍ଗମାନଙ୍କର ଫୋନ୍ ରିଙ୍ଗ ହୁଏ ଆଉ ତାଙ୍କର କଲ୍ ଆସିଥାଏ ତାଙ୍କ ମାଆମାନଙ୍କ ପାଖରୁ, ତ ମୋତେ ବହୁତ ଦୁଃଖ ଲାଗେ, କାରଣ ମୋତେ କଲ୍ କରିବାକୁ ସେଭଳି ମୋ ମା ନଥାଏ। ତେଣୁ ସେ ଦୁଃଖ ମୁଁ ଏକ୍ସପ୍ଲେନ୍ କରିପାରିବିନି, କେତେ ଯେ ଦୁଃଖ ଲାଗେ ମୋତେ। ଆଜି ସିନା ତୁ ନାହୁଁ, ତୁ ଦେଇଥିବା ଆଶୀର୍ବାଦରେ ଆଜି ବି ମୁଁ ଭଲରେ ଅଛି। ଆଗକୁ ବି ବହୁତ କିଛି ଭଲ କାମ କରିବି ଆଉ ବଡ଼ଟିଏ ହେବି ଆଉ ସବୁବେଳେ ତୋତେ ଏଭଳି ମନେ ପକାଉଥିବି। ସବୁ ସୁଖରେ ଆଉ ଦୁଃଖରେ ତୁ ହିଁ ମନେ ପଡ଼ିବୁ। ଆଉ ମୋର ନିଜର ବୋଲି କିଛି ପରିଚୟ ନଥାଏ, ସବୁ ପରିଚୟ ତୋରି ନାଁରେ ହିଁ ଥାଏ। ଯେତେବେଳେ ମାମୁଁ ଘରେ ପହଞ୍ଚେ, ଯେତେବେଳେ ମାମୁଁ ଘର ଲୋକ କୁହନ୍ତି କି ଜାଡ଼ି ପୁଅ ଏବେ ଆମେରିକାରେ ପଢ଼ୁଛି, ମୋତେ ବହୁତ ଖୁସି ଲାଗେ। ଆଉ ଗାଁରେ ବି ତୋ କଥା କହି ଯେତେବେଳେ ମୋର ବା ବା କରନ୍ତି, ଖୁସି କହିଲେ ନ ସରେ। ମୁଁ କେତେ ଖୁସି ହୁଏ। ସତରେ ମା, ତୋ ପୁଅ ବଡ଼ ହୋଇଗଲାଣି।